କିନ୍ତୁ ମାସେ ତଳେ ଗାଁ ଲୋକ ମୋତେ ଯାଇ ଘରେ ପହଞ୍ଚି ନିମନ୍ତ୍ରିତ କରିଥିଲେ ଯେ ଆଜ୍ଞା, ଆମେ ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ସରକାରଙ୍କର ମୌଳିକ ଅଧିକାରରୁ ଆମେ ବହୁତ ଦୂରରେ ଅଛୁ। ଅନ୍ତତଃ ଆପଣ ବିଧାୟକ ହିସାବରେ ଥରେ ଆମ ଗାଁକୁ ଆସନ୍ତୁ, ଆମେ କେଉଁଭଳି ଭାବେ ବଞ୍ଚୁଛୁ। ଏ ପରିପ୍ରେକ୍ଷୀରେ ଆଜି ବହୁତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଏ ଗାଁକୁ ପହଞ୍ଚିଛୁ ଏବଂ ନିଷ୍ପତ୍ତି ବି ନେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଏ ଗାଁରେ ସୋଲାର ଲାଇଟ୍ର ବ୍ୟବସ୍ଥା, ଯାହା ଯାହା ସରକାରଙ୍କର ଅଧିକାର, ମୌଳିକ ଅଧିକାର ମାନେ ପାଇବା ପାଇଁ ଯୋଗ୍ୟ, ସବୁ ବ୍ୟବସ୍ଥା ତାଙ୍କ ଘର ପାଖରେ ପହଞ୍ଚାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛୁ। ରାସ୍ତା ଯେହେତୁ ଏଇଟା ଜଙ୍ଗଲ ବିଭାଗର, ସେ ଟିକେ ଲେଟ୍ ହେବ, କିନ୍ତୁ ଅନ୍ୟ ସବୁ ସାମଗ୍ରୀ ପହଞ୍ଚି ପାରିବ। ସିଏ ବ୍ୟକ୍ତିଗତ ବ୍ୟବସ୍ଥା କରିଛୁ ତାଙ୍କ ପାଇଁ, ଯେହେତୁ ତାଙ୍କର ବ୍ୟାଙ୍କ ଖାତା ନାହିଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, କିଛି ପଇସା ଡିପୋଜିଟ୍ କରିବା। ତାପରେ ପାହାଡ଼ ଚଢ଼ିକି କେମିତି ଆସିଲେ? ଶୁଣନ୍ତୁ, ଆମେ ତ ରାଜନୀତିଆ ଲୋକ, ଆମେ ଗାଁ ଗଣ୍ଡା ବୁଲିବାର ଅଭ୍ୟାସ ଅଛି। ସେଇ ପରିପ୍ରେକ୍ଷୀରେ ଆଜି କଷ୍ଟ ହେଲେ ମଧ୍ୟ ବନ୍ଧୁମାନଙ୍କର ସହଯୋଗରେ ଏ ଗାଁରେ ପହଞ୍ଚି ଯାଇଛି। ଆଉ ଏ ଗାଁର ବନ୍ଧୁମାନେ ଉଚିତ ସମ୍ମାନ ଦେଇଛନ୍ତି, ତାଙ୍କୁ କେବେ ବି ଭୁଲି ହେବନି। ଆଶା କରୁଛି ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଆଉ ଥରେ ଏ ଗାଁକୁ ଆସିବ। ମା, ତୋ ନାଁ କ'ଣ? ଲତା ଭୋଇ। କୋଉ ଗାଁ? ଗୋବଦର। ତ କେମିତି ଆଜି ବିଧାୟକ କେବେ ଡାକି ଯାଇଥିଲେ, କେମିତି ବିଧାୟକ ଆଇଲେ? ବିଧାୟକକୁ ମାସେ ତଳେ ସୁଟ ସାଟ ଧରିକି ଆମେ ନିମନ୍ତ୍ରଣ ଦେଇଥିଲୁ ଭଞ୍ଜନଗରରେ। ଭଞ୍ଜନଗର ପାର୍କ ବୁଲିଥିଲୁ, ନିମନ୍ତ୍ରଣ ଦେଇଥିଲୁ। ନିମନ୍ତ୍ରଣ ଦେବା ଯେ ଆଜି ବିଧାୟକ ଆମ କଷ୍ଟ ଦେଖି, ଆମ ଦୁଃଖ ଦେଖି ବିଧାୟକ ଆଜି ଜଙ୍ଗଲ ପାହାଡ଼ ଉଠି ଆସି ଆସିଛି। ବିଧାୟକ ଆସିପାରିଲା ନାହିଁ। ନିମନ୍ତ୍ରଣ ଦେଇଥିଲୁ, ଗୋପଦରରୁ ଆମେ ମହିଳାମାନେ ଯାଇକି ଅଧା ବାଟକୁ ଖଟ ନେଇକି ଆମେ ବିଧାୟକକୁ ଧରିକି ଆସିଲୁ। ଖଟ ଖଟରେ ବସିବି ନାହିଁ କହିଲା, ଆଉ ମୁଁ ଚାଲିକି ଯିବି, ବିଧାୟକ ଦେଖିକି ମୁଁ ଚାଲିକି ଯିବି କହିଲା। ଖଟ ଡେରି ଦେଲୁ, ବିଧାୟକକୁ ଚଲେଇ ଚଲେଇ ସାଙ୍ଗରେ ଧରିକି ଆସିଲୁ ଗୋପଦର ଗ୍ରାମକୁ। ଆଉ ଆମର ଦେଖିଲେ ଯେ ଗୋପଦରରେ କିଛି ନାହିଁ, ରାସ୍ତାଘାଟ ବି ନାହିଁ, କି ବିଜୁଳି ଆଲୁଅ ବି ନାହିଁ, କି ପାଣି ବି ନାହିଁ, ଆଉ ବନ୍ଧ ଗାଡ଼ିଆ ବି ନାହିଁ ଗୋପଦରେ, ଆଉ କୋଉଟା ବି ସୁବିଧା ନାହିଁ। ପିଲାମାନଙ୍କୁ ପାଠ ପଢ଼ିବାରେ ସୁବିଧା ନାହିଁ। ଆମେ ବାପା ମା ମୂର୍ଖ ହେଲୁ ବୋଲି ଆମ ପିଲା ଛୁଆମାନଙ୍କୁ ଗଲେ ମୂର୍ଖ କଲୁ। ଆଉ କୋଉଟା ନାହିଁ, କିଛି ସୁବିଧା ନାହିଁ ଗୋପଦରେ। ପିଲାମାନେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ କି ପଢ଼ିବାକୁ ଗୋପଦରେ କିଛି ସୁବିଧା ନାହିଁ। ସବୁ ବିଧାୟକ ଆସିଲେ, କହିଲେ ଆଉ ଘର ଘର ପାଣି ଦେବୁ, ଆଉ ଘର ଦେବୁ, ଆଉ କୁଠ ଘର ଦେବୁ, ଆଉ ବିଜୁଳି ଆଲୁଅ ଦେବୁ, ରାସ୍ତା ଖୋଲିବୁ। ହଁ, ସବୁ ହବ ବୋଲି ଆଶା କରିକି ଅଛୁ, ସମସ୍ତେ ଭାବିଛୁ କିନ୍ତୁ ହବ ବୋଲି। ଆଉ ଗୋବଦ୍ର ଗ୍ରାମକୁ ଆଜି କେତେ ବିଧାୟକ ଆସିଛନ୍ତି, ସମସ୍ତେ ଆମ ଦୁଃଖ ଦେଖନ୍ତୁ, ଆମ ଦୁଃଖ ଚିହ୍ନିକି ଗୋବଦ୍ର ଗ୍ରାମରୁ ଯାଆନ୍ତୁ, ଦୁଃଖ ଦେଖିକି ଯାଆନ୍ତୁ ଆମେ କେମିତି ଅସୁବିଧାରେ ଅଛୁ। ଆମେ ମୁଣ୍ଡରେ ଚାଉଳ ଦୁମାଣି ପଞ୍ଚାୟତରୁ ମିଳିଲା, ଦୁମାଣି ପଞ୍ଚାୟତରୁ ମୁଣ୍ଡରେ ଚାଉଳ କେମିତି ବୋହିକି ଆସୁ? ଆଜି ବିଧାୟକ ଆସିଲା, ଆଜି ଏ ଦୁମାଣି ପଞ୍ଚାୟତରୁ ଏମିତି ଚାଉଳ ଆଣୁଛନ୍ତି। ଗୋପଦର ଲୋକ, ଗରିବ ଲୋକ ଏମିତି ଆସିକି ଏମିତି ରାନ୍ଧିକି ଖାଉଛନ୍ତି, ମୁଣ୍ଡରେ ମୁଣ୍ଡେଇକି ଆଣୁଛୁ। ଆପଣ କହିବେ ବୋଲେ ବି ମୁଣ୍ଡରେ ମୁଣ୍ଡେଇକି ଘାଟି ଉଠିବି, ଆପଣ ଫଟୋ ଉଠେଇକି ନେବେ।